आज आरंभ होइछि भोगराय मुख्य चिकित्सालयर भूमि पूजन। बालेश्वर जिला भोगराय ब्लक जलेश्वरपुर गोष्ठी स्वास्थ्य केन्द्र परिसर रे 10 कोटी 16 लक्ष टंकारे निर्माण हेबो नूतन स्वास्थ्य घर। एथिरे भोगराय ब्लक रे 50 टी पंचायत रो लोकमाने स्वास्थ्य सेवा पाइबा सहित विभिन्न सुविधा सुजोग पाई परिबे एवं एहि कार्य पई राज्य सरकार टंका अनुमोदन करबा परे भोगराय विधायक अनंत दास आज एहि कार्य रो शुभ उद्घाटन करछंती। तबे एहि कार्य गुडीको 2 वर्ष मध्यरे सारिबा को निर्देश थिबा बेले ठीक भावरे कार्यर तदारक करिबा सहित अति शीघ्र कार्य कराचिबो बोली ठिकादार कहिछंती। एतिसहित भूमि पूजन बेले गोष्ठी स्वास्थ्य केन्द्र अधिकारी डॉक्टर कबलाकांत जेना, बीपीएम कवि प्रसाद साहू प्रमुख उपस्थित थिले। डिस्पेंसरी करयाले माननीय मुख्यमंत्री एवं ओडिशा सरकार हमको देइछंती केते केते रे देइछंती 8 कोटी 5 लाख 10 कोटी 16 लक्ष ଟଙ୍କାର ଗୋଟେ ପ୍ରୋଜେକ୍ଟ ଦେଇଛି ଯାହାକି ଏଇଟା ସାଧାରଣ ଭାବରେ ସବୁ ଜାଗାକୁ ଦେଇ ପାଟିତୁଣ୍ଡ କରିବାର ଉଦ୍ଦେଶ୍ୟ ଯାହା ହଉ ଆଇ ଆମ୍ ଗ୍ରେଟଫୁଲ ଟୁ ଏଭ୍ରିବଡି ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟ ବିଭାଗ ଏବଂ ଆମର ଅନ୍ୟାନ୍ୟ ସବୁ ସହଯୋଗୀ ଦଳ ସବୁ ଦଳର କର୍ମକର୍ତ୍ତାମାନଙ୍କୁ ଆମେ କହୁଛୁ ପ୍ରତ୍ୟେକ ଭୋଗରେବାସୀଙ୍କର ଅବକାର ରାଇଟ୍ ନା ସେ ବାବଦରେ ଯଦି ବା ଏ କଥାର କିଛି କାଂଶରେ ସାମାନ୍ୟତମ ସତ୍ୟତା ରହିଲେ ବି ସେଭଳି କିଛି ସତ୍ୟତା ନାହିଁ। କାରଣ ବିଭିନ୍ନ ସମୟରେ ଏଠି ଡାକ୍ତରର ଅଭାବ ରହିଛି, ଏଇଟା ସତ୍ୟ। ନିକଟରେ 5-6 ମାସ ତଳେ 8ଟି ଡକ୍ଟର ଏଠି ପୋଷ୍ଟିଂ ହୋଇଥିଲା, କିନ୍ତୁ ସେମାନେ ସବୁ ପଳେଇଗଲେ। ପୁଣି ଏବେ 5ଟି ଡକ୍ଟର ବ୍ୟବସ୍ଥା ହୋଇଛି, କାରଣ ଆମ ଜିଲ୍ଲାକୁ 40ଟି ଡକ୍ଟର ଆସିଥିଲେ, ତେଣୁ ସେ ବାବଦରେ ତୁରନ୍ତ ସେ ସ୍ଥାନ ପୂରଣ ହେବ। କିନ୍ତୁ ଅବ୍ୟବସ୍ଥା କଥା ଯେଉଁଟା କହୁଥିଲେ, ଅବ୍ୟବସ୍ଥା ଏଇଟା ଯେତିକ ହାରରେ ଉଠୁଛି ସେଇଟା ନୁହେଁ, ଯଥାସମ୍ଭବ ସେମାନେ ଚେଷ୍ଟା କରୁଛନ୍ତି ସୁବିଧା କରିବା ପାଇଁ ଏବଂ ଲୋକଙ୍କୁ ଯୋଗାଇବା ପାଇଁ ସେବା। କିନ୍ତୁ ଲୋକ ଯେତିକ ଆସୁଛନ୍ତି ସେ ଅନୁସାରେ ମାନେ ଅଧିକାରୀ ବା ଡକ୍ଟର ବା ଅନ୍ୟାନ୍ୟ ଷ୍ଟାଫ୍ ନାହାନ୍ତି, ସେ ପାଇଁ କେତେବେଳେ କେଇଟି ହୁଏତ ଲୋକଙ୍କର ଅସୁବିଧା ହେଉଥିବ। ତେଣୁ ସେ ବାବଦରେ ଆମେ ମଧ୍ୟ CDMOକୁ ଅବଗତ କରାଇଛୁ, କଲେକ୍ଟରକୁ କହିଛୁ। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।